ନମସ୍କାର। ଆଜି ଆପଣଙ୍କୁ ନେଇଯିବୁ ଓଡ଼ିଶାର ମଧ୍ୟ ଭାଗରେ ଅବସ୍ଥିତ ଏକ ପୁରାତନ ଓ ଐତିହ୍ୟ ସମୃଦ୍ଧ ଜିଲ୍ଲା ଢେଙ୍କାନାଳକୁ। ଏହା ପ୍ରାଚୀନ ଗଡ଼ଜାତ ରାଜ୍ୟ ତଥା ରାଜ୍ୟର ଏକ ପୁରାତନ ଜିଲ୍ଲା। ଏହା ଗଡ଼ଜାତ ରାଜା ଢେଙ୍କା ଶବରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଇତିହାସ କହେ। ଢେଙ୍କାନାଳ ଢେଙ୍କା ଶବରଙ୍କ ନାମରେ ଜଣେ ଶବର ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ଗଜପତି ପ୍ରତାପରୁଦ୍ର ଦେବଙ୍କ ସେନାପତି ହରିସିଂହ ବିଦ୍ୟାଧରଙ୍କଠାରୁ ଢେଙ୍କା ପରାସ୍ତ ହେବା ପରେ ଢେଙ୍କାନାଳ ଗଡ଼ଜାତ ଗଜପତିଙ୍କ ଅଧୀନକୁ ଆସିଥିଲା। ଢେଙ୍କାନାଳ ନିଜ ଇତିହାସରେ ଅନେକ ଘଟଣା ଦେଖିଛି। ମରାଠାଙ୍କ ସହ ଯୁଦ୍ଧ, ପ୍ରଜାମଣ୍ଡଳ ଆନ୍ଦୋଳନ, ଯତନ ନଗର ଦୁଃଖ, ସବୁକିଛି ଏହି ମାଟିରେ ଲେଖା ଅଛି। ଏହି ମାଟି ଦେଇଛି ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତ। ଭୁବନ ବ୍ଲକର ନୀଳକଣ୍ଠପୁର ଗ୍ରାମରେ ଜନ୍ମ ନେଇଥିବା ବାଜି ରାଉତ ପ୍ରଜାମଣ୍ଡଳ ଆନ୍ଦୋଳନର ସବୁଠୁ ନିର୍ଭୀକ ଯୋଦ୍ଧା ଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ